ଡେଉଁଛି ମୋ ବାଁଖି ଆଜି କିଏ ଆସିବ କି ସକାଳୁ ତ ମେସେଜ ଆସିଥିଲା। କହୁଛି ମୁଁ କାହିଁକି ଗୀତ ଏମିତି ଗାଉଛି। ମୋ ଗୀତ ଆଡ଼କୁ ଜମା ଯିବେନି, ମୁଁ ପୁରା ବେସୁରିଆ ଏମିତି ମନ ଖୁସି ଥିଲି ଟିକେ ଗୀତ ଗାଇଦିଏ। ଦେଖନ୍ତୁ ବାରମ୍ବାର ଚକପକ ହେଉଛି ମନଟା, ଆସିଲା କି ନାହିଁ ମୁଁ ବାରମ୍ବାର ଯାଇକି ଦୋକାନ ବାହାରେ ଦେଖୁଛି। ଦେଖନ୍ତୁ ତାପରେ ଫାଇନାଲି ଆସିଗଲା କୋରିଅର ବାଲା। ଆଗରୁ ପୋଷ୍ଟାଲ ବାଲା ଆସିଲେ ଚିଠି ନେଇକି ଯେମିତି ଲାଗୁଥିଲା ଆମକୁ, ଏବେ କୋରିଅର ବାଲା ଆସିଲେ ସେମିତି ଲାଗୁଛି। ମୋର ଅରିଫ୍ଲେମ୍ର ଗୋଟେ ପ୍ରଡ଼କ୍ଟ ଆସିବାର ଥିଲା 2026ରେ। ଏଇଟା ମୋର ଫାଷ୍ଟ ପ୍ରଡ଼କ୍ଟ। ଆପଣମାନଙ୍କର ଯଦି କାହାର ଅରିଫ୍ଲେମ୍ କିଏ ୟୁଜ୍ କରନ୍ତି କି ବା କାହାର କିଛି ଫେସ୍ର ପ୍ରୋବ୍ଲେମ୍ ଅଛି, ମୋ ସହିତ କଣ୍ଟାକ୍ଟ କରି ଆପଣ ଏଇସବୁ ଅର୍ଡ଼ର କରିପାରିବେ ନିହାତି ମୋଠୁ। ଆଉ ଆପଣଙ୍କ ପାଖରେ ପୁରା ପ୍ରପର୍ ଆପଣ ଆଡ୍ରେସ୍ରେ ହିଁ ପହଞ୍ଚିବ, କୌଣସି ପ୍ରୋବ୍ଲେମ୍ ହେବନି। ଏଇଟା ଦେଖନ୍ତୁ ସେମାନେ କେତେ ବଢ଼ିଆ ସିଲ୍ କରିକି ଦେଇଥାନ୍ତି, ଆଉ ତାଙ୍କର ପୁରା ରସିଦ ସହ ଦେଇଥାନ୍ତି। ତ ଆପଣମାନଙ୍କର ଠକାମିର କୌଣସି ବି ପ୍ରଶ୍ନ ନାହିଁ। ଦେଖନ୍ତୁ ପୁରା ସିଲ୍, ପୁରା ପେପରରୁ ଚାରିଆଡ଼ ସେ ଜରି ପ୍ୟାକେଟ୍ ଭିତରେ ଜରିରେ ପୁରା ସିଲ୍। ଏଇଟା ଗ୍ଲୋ ରାଇସ୍ର ଗୋଟେ ଫେସ୍ କ୍ରିମ୍। ଏଇଟା ଜଣେ କଷ୍ଟମରଙ୍କର, ସେ ଆଗରୁ ମୋ ପାଖରୁ ଦୁଇଟା ଅର୍ଡ଼ର କରିଥିଲେ। ଏଇଟା ତାଙ୍କର ତୃତୀୟଟା ହେଲା। ତାପରେ ମୋର ଏଇଟା ତାଙ୍କର ଥାର୍ଡ଼ ହେଲା। ଦୁଇଟା ନେଇଥିଲେ ସେ ଆଗରୁ। ଏଇଟା ମୋର ପେଷ୍ଟ, ମୁଁ ବି ଗୋଟେ ଆଗରୁ ୟୁଜ୍ କରିଛି। ଯେହେତୁ ମୋ ପାଟି ଟିକେ ସ୍ମେଲ୍ କରେ, ମୋତେ ଏସିଡ୍ ଅଛି, ସେଥିପାଇଁ ମୋର ଏଇଟା ବଢ଼ିଆ କାମ ଦେଉଛି। ମୁଁ ଆଗରୁ ବି ୟୁଜ୍ କରିଛି ଏଇଟା। ଆପଣମାନଙ୍କର ଯଦି କାହାର ଅରିଫ୍ଲେମ୍ କିଏ ୟୁଜ୍ କରୁଥିବେ ମୋତେ କହିବେ। ଦେଖନ୍ତୁ କେମିତି ଡିଟେଲ୍ସ ଦେଇଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।